ଏବେ ଟାଣୁଛୁ କାହିଁକି କ'ଣ ହେଇଛି ଛାଡ଼େ ମୋର ବହୁତ କାମ ଅଛି ସେ କାମ ତୁ ପରେ କରିବୁ ଏବେ ଗୋଟେ ମତେ ଜିନିଷ ଦେ କ'ଣ ଦେବେ ବାହାଘର କାର୍ଡ କାହା ବାହାଘର କାର୍ଡ ମୋର ଆଉ କାହାର ଦେ ଆରେ ତୁ କାର୍ଡ ନେଇକି କ'ଣ କରିବୁ ତୋର ଏଠି କିଏ ଚିହ୍ନା ପରିଚ ଅଛନ୍ତି ତୁ କ'ଣ କାହାକୁ ଅଲଗା ଇନଭାଇଟ୍ କରିବୁ କି ମୁଁ କାହାକୁ ଇନଭାଇଟ୍ କରିବିନି ମାଉସୀଙ୍କୁ ଦେବି ଏ କାର୍ଡ କଥାକୁ ନେଇ ମାଉସୀ ବାବାଙ୍କୁ ବହୁତ ବିରକ୍ତ କରୁଛନ୍ତି ହେଲେ ମାଉସୀ କାର୍ଡ ନେଇକି କ'ଣ କରିବେ ତାଙ୍କ ନିଜ ଲୋକକୁ କାହାକୁ ଇନଭାଇଟ୍ କରିବେ ଶୁଣ ତୋ ପାଖରେ ଯଦି କାର୍ଡ ଅଛି ତାହେଲେ ତୁ ମୋତେ 10ଟା କାର୍ଡ ଦେ ମୁଁ ନେଇ ତାଙ୍କୁ ଦେଇ ଆସିବି ଆରେ ମୋ ପାଖରେ କାର୍ଡ ନାହିଁ ମୋର ଯାହାକୁ ଇନଭାଇଟ୍ କରିବା କଥା ମୁଁ ତ ସେମାନଙ୍କୁ ଫୋନରେ କହିଦେଇଛି କାର୍ଡ କେମିତିକା ଡିଜାଇନ୍ ହେଇଛି ସେଇଟା ମୁଁ ଦେଖିନି ଇଭେନ୍ ମୋତେ ଦେଖିବା ବି ଦରକାର ପଡ଼ିନି ତାମାନେ ମୋ ବାହାଘର କାର୍ଡ ଛପା ହେଇନି ଦେଖ ସେଗୁଡ଼ା ସବୁ ମୁଁ କିଛି ଜାଣିନି ସେ ସବୁ ହିରୋ ଜାଣିଥିବେ ମୁଁ ହିରୋଙ୍କୁ କହିଦେଉଛି ସେ ମାଉସୀଙ୍କୁ କାର୍ଡ ଦେଇଦେବେ ବୁଝିଲୁ ଦିଦି ଶୁଣ ତୁ ନା ଫଟାଫଟ ରେଡି ହେଇଯା ଆମେ ମାର୍କେଟ ଯିବା ବାହାଘର ଆଗରୁ ଏଇଟା ତୋର ଲାଷ୍ଟ ମାର୍କେଟିଂ ଚାଲୁ ଚାଲ ନା ମୁଁ ଯିବିନି କାହିଁକି ଆରେ ତୁ କ'ଣ ଏବେଠାରୁ ମୋତେ ପର କରିଦେଲୁ ନା କ'ଣ ମୁଁ କାହାକୁ ପର କରିନି ବରଂ ତମେମାନେ ମୋତେ ପର କରିଦେବା ପାଇଁ ଅଣ୍ଟା ଭିଡ଼ି ବାହାରି ଆସିଛ ଦେଖ ଯାହା ହେଉଛି ଠିକ୍ ଅଛି ହେଲେ ଏମିତି ଛୋଟ ଛୋଟ କଥାକୁ ନେଇ ଘରେ ଯଦି ଅଶାନ୍ତି ହେବ ତାହେଲେ ମୋତେ ଭଲ ଲାଗିବନି ମୁଁ ଚାହୁଁନି ମୁଁ ଚାଲିଯିବା ଆଗରୁ ମୋତେ ନେଇ ବାବାଙ୍କୁ କି ବିରକ୍ତ କରୁ ଠିକ୍ ଅଛି ମୁଁ ହିରୋଙ୍କୁ କହିଦେବି ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।